ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ଗଣନାତ୍ୱଂ ଗଣପତିଗୁं ହବାମହେ କବିଂ କବୀନାମୁପମଶ୍ରବସ୍ତବଂ ଜ୍ୟେଷ୍ଠରାଜं ବ୍ରହ୍ମଣं ବ୍ରହ୍ମଣସ୍ପତାନः ଶୃण्वन्ति विसिद्धसाधनं ପ୍ରାଣୋ ଦେବୀ ସରସ୍ୱତୀ ବାଜେଭିର୍ବାଜିନିବତୀ ଧିନ୍ନାମବିତ୍ରବତୁ। ଗଣେଶାୟ ନମଃ, ସରସ୍ୱତୀ ନମଃ, ଶ୍ରୀ ଗୁରୁଭ୍ୟୋ ନମଃ। ସୁଧୀ ଶ୍ରୋତା ମଣ୍ଡଳୀ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏହି ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଆପଣମାନଙ୍କ ପାଇଁ ଛୋଟିଆ ପ୍ରୟାସଟିଏ। ଆମେ ସମସ୍ତେ ସେଇ ଗତାନୁଗତିକ ସଂସ୍କୃତି ଉପରେ ଜଡ଼ିତ। ଆମେ ଜାଣିଛନ୍ତି ସମସ୍ତେ ଯେ ଭଗବାନ ଗଣାଧିପ ବା ଅଗ୍ରପୂଜ୍ୟ ଭଗବାନ ଗଜାନନ କିଭଳି ଭାବରେ ତାଙ୍କର ଜନ୍ମ ହୋଇଥିଲା। ସେଇ କଥାକୁ ମୁଁ ଆପଣଙ୍କୁ ଟିକେ ନୂଆ ରୂପରେ କହିବାକୁ ଚାହୁଁଛି। ଆପଣମାନେ ମୋ କଥା ଶୁଣିବା ପାଇଁ ମୁଁ ଆଶା ରଖୁଛି ଏବଂ ଯଦି ଭଲ ଲାଗେ, ମୋତେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଇତି ଆପଣଙ୍କର ଶ୍ରଦ୍ଧେୟ ମଧୁ। ତ କଥା ଆରମ୍ଭ କରିବି ଯେ ସେତେବେଳେ ଆଜିକାଲି ଯେଉଁଭଳି ଭାବରେ ଆମେମାନେ ସବୁ ଘରେ ଚଳୁଛନ୍ତି, ଆମର ଆଟାଚମେଣ୍ଟ ଟଏଲେଟ୍ ଅଛି, ବାଥରୁମ୍ ଅଛି, ଶୌଚ ସ୍ନାନାଦି ଶୌଚ କର୍ମ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଆମେ ବ୍ୟବସ୍ଥା କରିଛେ, ସେତେବେଳେ ସେସବୁ ବ୍ୟବସ୍ଥା କିଛି ନଥିଲା। ତ ମା ପାର୍ବତୀ ଏବଂ ଭଗବାନ ଶିବଙ୍କର ବାସସ୍ଥାନ ଥିଲା କୈଳାସ ପର୍ବତ। ତେଣୁ ସେମାନେ ସେମାନଙ୍କର ଶୌଚାଦି ନିତ୍ୟକର୍ମ ଓପନ୍ ଭାବରେ କରୁଥିଲେ। ତ ଭଗବାନ ଶଙ୍କରଙ୍କର ଅନୁପସ୍ଥିତିରେ ମା ଏକଦା ଭାବିଲେ ଯେ ମୁଁ ଶୌଚାଦି ନିତ୍ୟକର୍ମ ସାରିବା ସମୟରେ ମୋର ସୁରକ୍ଷା କିଏ ଦେବ? ହଠାତ୍ କିଏ ଭିତରକୁ ପଶି ଆସିବ। ତେଣୁ ତାଙ୍କ ମନ ଭିତରେ ଏମିତି ଗୋଟେ ଆସିଲା ଯେ ସିଏ ଗୋଟେ ସଂକଳ୍ପ ମନ ଭିତରେ କଲେ। ପୁରାଣ କହୁଛି ବା କିଛି ଗଳ୍ପରେ ଅଛି ଯେ ମା ତାଙ୍କ ଦେହର ମଳିରୁ ଗୋଟେ ସୁନ୍ଦର କଣ୍ଢେଇ ତିଆରି କରୁ କରୁ ତାକୁ ଜୀବନ୍ୟାସ ଦେଲେ। ସେ ହେଇଗଲେ ଗଣେଶ। ମେ ବି ସେ ହେଇପାରେ ଠିକ୍ କଥା, କିନ୍ତୁ ମାଆଙ୍କର ସଂକଳ୍ପରୁ ସିଏ ଯୋଗଶକ୍ତି, ଯାହା ଚାହିଁବେ ସେ କରିପାରିବେ। ତେଣୁ ମାଆଙ୍କ ସଂକଳ୍ପରୁ ଭଗବାନ ଗଣାଧିପଙ୍କର ଜନ୍ମ। ଏବଂ ଯେତେବେଳେ ଜନ୍ମ ହେଇସାରିଛନ୍ତି, ଗଣେଶଜୀ ମହାରାଜ କହିଛନ୍ତି ମାଆଙ୍କୁ ଯେ ମା, ମୁଁ ତୁମର କି ସେବାରେ ଲାଗିବି? ନା, ତୁମେ ମୋର ଦ୍ୱାରପାଳ ହିସାବରେ, ଦେହରକ୍ଷୀ ହିସାବରେ, ସୁରକ୍ଷା କର୍ମୀ ହିସାବରେ ମୋର ଦ୍ୱାରରେ ତୁମେ ରହିବ ଏବଂ ମୋ ବିନା ଅନୁମତିରେ କାହାକୁ ଭିତରକୁ ଛାଡ଼ିବ ନାହିଁ। କଥା ଏଇଠି ରହିଲା। ଭଗବାନ ଶଙ୍କର ତାଙ୍କର କୈଳାସ ଭ୍ରମଣରେ ସାରିକି ଯେତେବେଳେ ଫେରିଛନ୍ତି, ନିଜ କୁଟୀରକୁ ଦେଖିଛନ୍ତି ଆଗରେ ଜଣେ ସୁନ୍ଦର ବାଳକ ଠିଆ ହେଇଛି। ତାକୁ ପଚାରିଛନ୍ତି, ତୁ କିଏ? ଇଏ ତ ମାନେ ମାଆଙ୍କର ଆଶୀର୍ବାଦ ପାଇଛନ୍ତି ନା, ସେ କାହିଁକି ଆଗକୁ ଡରିବେ? ସେ ପଚାରିଛନ୍ତି, ତୁ କିଏ? ଗୋଟେ ବାଘ ଛାଲ ପିନ୍ଧିଛି, ବେକରେ ସାପ ଗୁରେଇଛି। ତ ସେ ତାଙ୍କୁ ଅଦ୍ଭୁତ ଲାଗିଛି। ତୁ କିଏ? ନା, ମୁଁ ଶିବ। ନା, ମୁଁ ଗଣେଶ, ମା ପାର୍ବତୀଙ୍କ ପୁଅ। ତ କଥା କଟାକଟି ଭିତରେ କଥା ଆଗକୁ ଯାଇଛି, କଥା ଶେଷରେ ଯୁଦ୍ଧ ପର୍ଯ୍ୟନ୍ତ ଯାଇଛି ଏବଂ ଶେଷରେ ଭଗବାନ ଶଙ୍କର ମସ୍ତକ ଛେଦ ରୂପକ ତାଙ୍କୁ ଜୀବନ ତାଙ୍କର ନେଇଛନ୍ତି। ଏବଂ ଭିତରକୁ ଯେତେବେଳେ ପ୍ରବେଶ କରିଛନ୍ତି, ମା ଭଗବାନଙ୍କୁ ଦେଖି ଦେଇକରି ଅତିଷ୍ଠ ହୋଇପଡ଼ୁଛନ୍ତି ଯେ ଆପଣ ଭିତରକୁ କେମିତି ଆସିଲେ? ଆପଣଙ୍କୁ କେହି କ'ଣ ଅଟକେଇ ନାହାନ୍ତି? ନା, ହଁ, ସିଏ ମୋତେ ଗୋଟେ ପିଲା କିଏ ଥିଲା ଅଟକେଇଲା, ଇଆଡ଼ୁ ସିଆଡ଼ୁ କହିଲା, ମୁଁ ତା ବେକ କାଟିକିରି ଭିତରକୁ ଆସିଲି। ମା ଆଶ୍ଚର୍ଯ୍ୟ ହୋଇଗଲେ। ମାନେ ଆଖିରୁ ତାଙ୍କର ଲୁହ ବହିଗଲା, କ୍ରୋଧ ଭିତରୁ ଆସିଲା। ମାନେ ଏତେ ଜୋରରେ ମା କାନ୍ଦିଲେ ଯେ ବିଳାପ କଲେ ଯେ ତମେ ମୋ ପୁଅକୁ ମାରିଦେଲ। ତମେ କୌଣସି ଉପାୟରେ ବି, ମାନେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ବନ୍ଦ ହେଇଯାଆନ୍ତୁ, ସୃଷ୍ଟି ନଷ୍ଟ ହେଇଯାଉ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ତମେ କୌଣସି ଉପାୟରେ ମୋ ପୁଅକୁ ବର୍ତ୍ତମାନ ଜୀବନ୍ୟାସ ଦିଅ। ତ ମାଆଙ୍କ କଥା ରଖି ଭଗବାନ ବୁଝିପାରିଲେ ଯେ କେମିତି ଗଣେଶଙ୍କର ଜନ୍ମ ହେଇଛି, କ'ଣ କ'ଣ ସବୁ ବୃତ୍ତାନ୍ତ। ତାପରେ ସେ ତାଙ୍କର ଯେଉଁ ସୈନ୍ୟମାନେ ଥିଲେ, ଶିବଙ୍କର ସୋଲଜରଙ୍କ ନାଁ ହେଉଛି ଗଣ, ଯେଉଁ ଗଣମାନେ ସବୁ ଥିଲେ, ତାଙ୍କୁ ଭଗବାନ ଶଙ୍କର ପଠେଇଛନ୍ତି ଯେ ତୁମେ ସବୁ ଯାଅ ଜଙ୍ଗଲ ଭିତରେ ବା କୈଳାସ ପର୍ବତ ଚାରିକରେ ଖୋଜିବ, ଯେକୌଣସି ଜୀବ ଯେଉଁଠି ବି ଥାଉ, ତାକୁ କାଟି ତାର ମସ୍ତକ ଆଣିବ, ମୁଁ ଆକୁ ଜୀବନ୍ୟାସ ଦେବି। ଏ କଥା ଏମିତି ଚାଲିଛି। ଗଣମାନେ ଯାଇ ଖୋଜିଲେ, ଯେତେ ପ୍ରକାର ଜୀବ ଧରିକି ସେ ଆଣିଲେ, କେଉଁ ମୁଣ୍ଡ ସେଟିଂ ହେଲାନି। ତାପରେ ଶେଷରେ ସେ କ'ଣ କଲେ ନା ଗୋଟେ ହାତୀ ଶାବକର ମୁଣ୍ଡ ଆଣିକିରି ଯେତେବେଳେ ଦେଲେ, ସେ ସେଟିଂ ହେଇଗଲା ପୁରା ଏବଂ ଭଗବାନ ତାକୁ ଜୀବନ୍ୟାସ ଦେଇଦେଲେ। ହାତୀ ଶାବକର ମୁଣ୍ଡଟି ଲାଗିଲା ପରେ ଭଗବାନ ତାକୁ ଜୀବନ୍ୟାସ ଦେଇକିରି ମୃତ୍ୟୁଞ୍ଜୟ ମନ୍ତ୍ରରେ ସିଞ୍ଚନ କରିକିରି ପୁନର୍ଜୀବିତ କରିଛନ୍ତି। ଏବଂ ତାପରେ ତାଙ୍କୁ ବିଭିନ୍ନ ପ୍ରକାର ଆଶିଷ ମାଆଙ୍କ ତରଫରୁ, ଯୋଗ ମାଆଙ୍କ ତରଫରୁ, ଭଗବାନଙ୍କ ତରଫରୁ, ବିଭିନ୍ନ ଦେବାଦେବୀଙ୍କ ତରଫରୁ ମିଳିଛି ଏବଂ ସେ ଅଗ୍ରପୂଜ୍ୟ ହିସାବରେ ଗ୍ରହଣୀୟ ହୋଇଛନ୍ତି ଏବଂ ସବୁବେଳେ ତାଙ୍କର ପୂଜା ପ୍ରଥମରେ କରାଯାଏ। କିନ୍ତୁ ମୁଁ ଏଇଠି ଆପଣଙ୍କୁ ଆଉ ଟିକିଏ ଆଗକୁ ନେବି ଯେ ଆମେ ଏଇ ଯେଉଁ କଥା କହିଲେ ଯେ ଭଗବାନଙ୍କର ମାଆଙ୍କର ଏଇଭଳି ପରିସ୍ଥିତିରେ ଭଗବାନ ଗଣେଶଙ୍କର ଜନ୍ମ ହେଲା, ଏଥିରେ ଆଉ କିଛି କଥା ମୁଁ ଆପଣଙ୍କୁ ନୂଆ କଥା କହିବାକୁ ଚାହୁଁଛି ଯେ ଭଗବାନ ଗଣେଶ ଯୁଗ ଯୁଗ ଧରି ଭଗବାନ ଶିବଙ୍କର ପୁତ୍ର ହିସାବରେ ଜନ୍ମ ହୁଅନ୍ତି। ସେଇ ଯେଉଁ ଯେଉଁ କହିଲେ ବେକ କଟା ହେଲା, ହାତୀ ମୁଣ୍ଡ ଲାଗିଲା, ଶରୀର ମଣିଷର, ସେ ଟିକିଏ ଅଲଗା ଭାବରେ ମୁଁ ଆପଣଙ୍କୁ କହିବି ତା'ର ଇତିହାସ କ'ଣ। ଯେ ଭଗବାନ ଶିବ ହେଉଛନ୍ତି ଯେ ଟ୍ରାଇବାଲ୍ ହେଡ଼୍। ମାନେ ଅତୀତରେ ଯେତେବେଳେ ମାନବ ସମାଜ ସୃଷ୍ଟି ହେଲା, ବଣ ଜଙ୍ଗଲ ଲୋକମାନେ ରହୁଥିଲେ, ତାଙ୍କର ମୁଖ୍ୟ ଥିଲେ। ମୁଖ୍ୟ ଯେଉଁ ଆମେ ଶୈବ ଆଉ ଶାକ୍ତ କଥା ଯଦି ବୁଝିବା, ସେତେବେଳେ ଜଙ୍ଗଲରେ ବାସ କରୁଥିବା ଲୋକମାନେ ପ୍ରକୃତି ପୁରୁଷ ଶୈବ ଆଉ ଶାକ୍ତ ଉପରେ ବିଶ୍ୱାସ କରୁଥିଲେ। ତେଣୁ ଶୈବ କହିଲେ ଭଗବାନ ଶିବ। ତାଙ୍କର ପ୍ରଥମ ନାମ ଥିଲା ଆଦିଦେବ ଏବଂ ଆଉ କିଛି ନାଁରେ ଅଛି ଋଷଭ ଦେବ, ଏମିତି ବିଭିନ୍ନ ନାମରେ ସେ ପରିଚିତ। ତ ଭଗବାନ ଶଙ୍କରଙ୍କର ସବୁବେଳେ ଭଗବାନ ଗଣେଶ ପୁତ୍ର ହିସାବରେ ଜନ୍ମ ହୁଅନ୍ତି, ଏଥିରେ ଦ୍ୱିମତ ହେବାର ନାହିଁ। ସେଥିରେ ମାଆଙ୍କର ସଂକଳ୍ପ ବି ଅଛି। ଏବଂ ସେ ଗଣେଶଙ୍କୁ ଏତେ ମାନେ ଆକ୍ସେପ୍ଟ କରିଥିଲେ, ତାର ରିଜନ୍ ଥିଲା ଯେ he was the only son of the earth, ଯିଏ ମାନେ ପୁରା he was very bright, intellectual, extraordinary, very strong। ଏଇସବୁ ଜିନିଷ ତାଙ୍କ ପାଖରେ ଭର୍ତ୍ତି ହେଇକି ଥିଲା। ଏବଂ ତାଙ୍କ ପାଖରେ ଯେଉଁ ତାଙ୍କର ଯେଉଁ ସ୍ୱରୂପ କଥା ଆମେ କହୁଛନ୍ତି ଯେ ତାଙ୍କର ମସ୍ତକଟା ହେଉଛି ହାତୀର ମୁଣ୍ଡ, ଶରୀରଟା ହେଉଛି ମଣିଷର ଶରୀର, ତା'ର ତାତ୍ପର୍ଯ୍ୟ ହେଉଛି ଯେ ଗୋଟେ ସମୟ ଥିଲା ପୃଥିବୀରେ ଯେତେବେଳେ ବିବର୍ତ୍ତନ ହାରରେ ଜୀବଜଗତ ସୃଷ୍ଟି ହେଇଛି, ମଣିଷ ସମାଜ ସୃଷ୍ଟି ହେଇଛି, ତା ଭିତରେ ଆମେ ଜାଣିଛନ୍ତି ଯେ ଡାଇନୋସର ଥିଲା, ଆହୁରି ବଡ଼ ବଡ଼ ଜୀବମାନେ ଥିଲେ। ଗୋଟେ ସମୟରେ ଜୀବମାନଙ୍କର, ପଶୁମାନଙ୍କର ଇମ୍ପୋର୍ଟାନ୍ସ ବହୁତ ଥିଲା। ଏବଂ ସମାଜରେ ସେଇ ଯେଉଁ ଜିନିଷଟାକୁ ବଜାୟ ରଖିବା ପାଇଁ, ତା ଭିତରେ ଗୋଟେ ସମାନତା ଆଣିବା ପାଇଁ, ଅର୍ଥାତ୍ ମାନବ ଜାତି ହ୍ୟୁମାନ୍ ରେସ୍ ଏବଂ ଆନିମଲ୍ ପଶୁମାନଙ୍କ ଭିତରେ ଗୋଟେ ସମାନତା ରକ୍ଷା କରିବା ପାଇଁ the only one god ଭଗବାନ ଗଣେଶ, ଯାହାଙ୍କ ପାଖରେ ଏଇ ପାୱାର ଥିଲା, ସେ ପୃଥିବୀର ସମାନତା ରକ୍ଷା କରିପାରୁଥିଲେ। ଆଜି ପୃଥିବୀରେ ଏତେ ସବୁ ଅସୁବିଧା ଦେଖାଯାଉଛି, ଆପଣମାନେ ଭାବନ୍ତୁ, ତାର କାରଣ ହେଲା ଆମେ ଜଙ୍ଗଲ ନଷ୍ଟ କରିଛେ, ପଶୁମାନଙ୍କୁ ହତ୍ୟା କରିଛେ। ପରିବେଶର ଉତ୍ତାପ ବଢ଼ିବା ପରେ ବହୁତ ପଶୁ ଜୀବଜଗତରୁ ନଷ୍ଟ ହୋଇଯାଇଛନ୍ତି। ଏସବୁ ହେଉଛି ତା'ର କାରଣ। ଆମେ ସବୁ ପ୍ରକୃତି ବିରୋଧରେ କାର୍ଯ୍ୟ କରିକିରି ଆଜି ପ୍ରକୃତିକି ଏଇ ଅବସ୍ଥାକୁ ଆଣିଛେ। ସେଥିପାଇଁ ଆମେ ସବୁ ତା'ର ପନିସମେଣ୍ଟ ପାଉଛେ। କିନ୍ତୁ ଭଗବାନ ଗଣେଶଙ୍କ ପାଖରେ ସେଇ ସ୍ୱତନ୍ତ୍ର ଗୁଣ ଥିଲା, ଯେଉଁଥିପାଇଁ କି ସେ ଭାରସାମ୍ୟ ରଖିପାରିଥିଲେ କେଉଁଠି ନା ମଣିଷ ଜାତି ଏବଂ ପଶୁ ଜାତି ଭିତରେ। ଏବଂ ସେତେବେଳେ ଯେତେ ବଡ଼ ନ୍ୟାଚୁରାଲ୍ କାଲାମିଟିଜ୍ ଆସୁ, ଗଣେଶଙ୍କର ଫଲୋଅର୍ ମାନେ କ'ଣ କରୁଥିଲେ ନା ତାଙ୍କର ଷ୍ଟାଚୁକୁ ସେଠି ସ୍ଥାପନ କରୁଥିଲେ ଯେ ଯଦି ସେଇ ପ୍ରାକୃତିକ ବିପର୍ଯ୍ୟୟରେ ଗଣେଶଙ୍କ ଷ୍ଟାଚୁର କିଛି ଅସୁବିଧା ହେଉନାହିଁ, ତାହେଲେ ପଶୁ ଜଗତ ଏବଂ ମଣିଷ ଜଗତ ପାଇଁ କୌଣସି ପ୍ରକାର ତ୍ରୁଟି ବି ହେବ ନାହିଁ, ସମସ୍ତେ ବଞ୍ଚି ରହିବେ, କିଛି କାହାର ଅସୁବିଧା ହେବ ନାହିଁ। ସେଇ ବିଶ୍ୱାସ ଥିଲା। ତ ଇଏ ଗୋଟେ କଥା। ଆଉ ଗୋଟେ କଥା କ'ଣ ଥିଲା, ଯେଉଁଥିପାଇଁ ଭଗବାନ ଶଙ୍କର ତାଙ୍କୁ ବି ଆଜ୍ ଏ ଟିଚର୍ ଆକ୍ସେପ୍ଟ କଲେ? ଜଣେ ବାପା ପାଖରେ ତା ପୁଅକୁ ଶିକ୍ଷକ ହିସାବରେ ଗ୍ରହଣ କରିବା ଭେରି ଡିଫିକଲ୍ଟ। କିନ୍ତୁ ଭଗବାନଙ୍କ ପାଖରେ, ଗଣେଶଙ୍କ ପାଖରେ ଏଇ ଗୁଣ ଥିବାରୁ Shiva accept his as a teacher and ସେ ତାଙ୍କୁ ବ୍ଲେସିଂ ଦେଇଥିଲେ ବା ଆଶୀର୍ବାଦ କରିଥିଲେ ଯେ ମୋ ପୂଜା ପୂର୍ବରୁ ମଧ୍ୟ ତୁମ ପୂଜା ହେବ। ସେଇଥିପାଇଁ ଭଗବାନ ଗଣେଶଙ୍କର ବା ଗଣନାଥଙ୍କର ପୂଜା ପ୍ରଥମେ, ଯେ ଯେଉଁ ପୂଜା ବି ହେଉ, ଭଗବାନ ଗଣନାଥଙ୍କର ପୂଜା ହୁଏ। ଆଉ ଗୋଟେ କଥା ଆପଣଙ୍କୁ ଏଠି କହି ରଖିବି ଯେ ମହାରାଷ୍ଟ୍ରରେ ପ୍ରତି ଘରେ ଘରେ ଭଗବାନ ଗଣେଶଙ୍କର ପୂଜା ହୁଏ। ତା'ର କାରଣ କ'ଣ ନା ଇଏ ଭାରତର ମିଡ଼ିଲ୍ ଜାଗା କେଉଁଟା ନା ଆପଣଙ୍କର ମହାରାଷ୍ଟ୍ର। ଏବଂ ପ୍ରତି ଘରେ ଘରେ ପୂଜା ହୁଏ। ସେମାନେ ଦିନସାରା ଭଗବାନଙ୍କର ପୂଜା ଅତି ଆନନ୍ଦର ସହିତ କରନ୍ତି ଏବଂ ବିଭିନ୍ନ ପ୍ରକାର ଭଜନ, କୀର୍ତ୍ତନ, ସତ୍ସଙ୍ଗ, ପ୍ରାର୍ଥନା ମାଧ୍ୟମରେ ପୂଜା କରନ୍ତି, ଭଲରେ ସେଲିବ୍ରେସନ୍ କରନ୍ତି। ସନ୍ଧ୍ୟାବେଳେ ଭଗବାନ ଗଣେଶଙ୍କୁ ବିସର୍ଜନ କରିଦିଅନ୍ତି। ତା'ର କାରଣ ହେଉଛି ଯେ ଦିନସାରା ଭଗବାନଙ୍କ ସହିତ ଆଟାଚମେଣ୍ଟ ରହିଲା, ସନ୍ଧ୍ୟାବେଳେ ଡିଟାଚ୍ ହେବେ। ଅର୍ଥାତ୍ ତାର କାରଣ କହିବାର ଉଦ୍ଦେଶ୍ୟ ଯେ ଆମେ ଯଦି ଗଡ଼ଙ୍କ ସହିତ ଆମର ଆଟାଚମେଣ୍ଟ ବଢ଼େଇବା, ଗଡ଼୍ ହୁଡ଼୍ ସହିତ ଆମର ଆଟାଚମେଣ୍ଟ କମିଯିବ। ତ ଆମେ ଯେଉଁ ମହାସତା ଆଡ଼କୁ ଅଗ୍ରସର ହେଇପାରିବା ନାହିଁ। ତେଣୁ ଇଏ କହୁଛି ଯେ ଆମେ ସମସ୍ତେ ସଂସାରରେ ଯେତେ ଅଛେ, ଯେ ସଂସାରରେ ରହିଣ ପାର୍ଥ ବିହିତ କର୍ମ କରି, ଆମେ ସଂସାରରେ ରହିବା, ଭଗବାନଙ୍କୁ ଆରାଧନା କରିବା, କିନ୍ତୁ ପୂର୍ଣ୍ଣ ଅବୟବ ପୂର୍ଣ୍ଣ ସ୍ୱରୂପଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ଡିଟାଚମେଣ୍ଟ ସଂସାର ପ୍ରତି ହେଇ ଆଟାଚମେଣ୍ଟ ସେକରେ ବଢ଼ାଇବାକୁ ପଡ଼ିବ। ତେଣୁ ଏଠି କହି ରଖିବି ଯେ ଭଗବାନଙ୍କର ପୂଜା କରିବା ସହିତ ଆମକୁ ସ୍ପିରିଚୁଆଲି ଆମେ କେମିତି ଡେଭଲପ୍ ହେବା, ଆଗକୁ କେମିତି ଯିବା, ସେଇ କଥା ଗଣେଶଙ୍କ ପୂଜାରୁ ଆମେ ଜାଣେ ଯେ ଦିନଯାକ ଭଗବାନଙ୍କୁ ପୂଜା କରିବା, ସନ୍ଧ୍ୟାବେଳେ ବିସର୍ଜନ କରିବା। ସେ ବ୍ରାହ୍ମଣମାନେ ସୁନ୍ଦର ଭାବରେ ପୂଜା କରିବେ, ପୁଣି ପୂଜା ସରିଲାଠୁ ସାଙ୍ଗେ ସାଙ୍ଗେ ବିସର୍ଜନ କରନ୍ତି। ତା'ର ଉଦ୍ଦେଶ୍ୟ ଯେ ଗଡ଼ଲିହୁଡ଼ ଆଡ଼କୁ ଆମକୁ ଆଗକୁ ଅଗ୍ରସର ହେବାକୁ ପଡ଼ିବ, ଯେ ଆମେ ସମସ୍ତଙ୍କ ମନୁଷ୍ୟ ଦେହ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମେ ସମସ୍ତଙ୍କ ଦେହରେ ଭଗବତ ସତ୍ତା ଅଛି, କିନ୍ତୁ ଯେଉଁ ଦିବ୍ୟ ସତ୍ତା, ଯେଉଁ ପୂର୍ଣ୍ଣ ସତ୍ତା ଆଡ଼କୁ ଆମେ ଯିବା, ସେ ସତ୍ତା ଆମେ ପାଇବା ଯେତେବେଳେ ଆମେ ଏଇ ସଂସାରରୁ, ଏଇ ସାମୟିକ ସୁଖରୁ, ଏଇ ସାମୟିକ ଭଜନ କୀର୍ତ୍ତନରୁ ବାହାରିକିରି ପରମାନନ୍ଦ ବା ପରମାନନ୍ଦଙ୍କ ଆଡ଼କୁ ପହଞ୍ଚିବା। ତ ଆଜିର ଏଇ ପବିତ୍ର ଅବସରରେ, ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଭଗବାନ ଗଜାନନ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଏଇ ପୂର୍ଣ୍ଣ ଅବୟବର କେମିତି ଆଲୋକରେ ପାଇବା, ତା ପାଇଁ ସମସ୍ତେ ଚେଷ୍ଟିତ ହେବା ଏବଂ ଏହି ପବିତ୍ର ଅବସରରେ, ଗଣେଶ ଚତୁର୍ଥୀ ଅବସରରେ ଆମେ ନିଜର ସାଧନାକୁ ଆହୁରି ବଳବତ୍ତର କରିବା। ଭଗବାନ ଗଣେଶଙ୍କର ଗୋଟେ ଶ୍ଲୋକ ବୋଲି ଆପଣଙ୍କର ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ମୁଁ ଏଇଠି ରଖିବି। ଗଜାନନ ଭୂତଗଣାଦିସେବିତଂ କପିତ୍ଥ ଜମ୍ବୁଫଳ ଚାରୁଭକ୍ଷଣಂ ଉମାସୁତ ଶୋକ ବିନାଶକାରକଂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ୍।